ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ। ଗତ 2021ରେ ମହାଙ୍ଗାରେ କୁଳମଣି ବରାଳଙ୍କର ହତ୍ୟା ହେଲା। ପରିବାର ତରଫରୁ ସ୍ଥାନୀୟ ଲୋକପ୍ରତିନିଧି ଯିଏ ସେତେବେଳେ ମନ୍ତ୍ରୀ ଥିଲେ ତାଙ୍କୁ ଉପରେ ସନ୍ଦେହ ପ୍ରକାଶ କରିକି ତାଙ୍କୁ ତାଙ୍କ ନାଁ ଏଫଆଇଆର ରଖାଗଲା। ସ୍ଥାନୀୟ ପୋଲିସ ଏଫଆଇଆରରେ ନାଁ ରଖିଲା ନାହିଁ। କୋର୍ଟକୁ ଜେଏମଏଫସି କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା 25/8/2021ରେ ଯେ ଅନୁସନ୍ଧାନକୁ ଆଉ ଥରେ କର, ସେ ମନ୍ତ୍ରୀଙ୍କ ନାଁ ପ୍ରତିନିଧିଙ୍କ ନାଁକୁ ପରିବାରର ଯେଉଁ ଅଭିଯୋଗ ଅଛି ତାକୁ ତଦାରଖ କର, କୋର୍ଟକୁ କହିବା ପାଇଁ ପଡ଼ିଲା। ଚେତା ପଶୁ ନାହିଁ। ମୁଁ କିଛି ସାଙ୍କେତିକ ଘଟଣା ଉଲ୍ଲେଖ କରୁଛି। 6/12/2022ରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଆଦିବାସୀ ପିଲାର ମୃତ୍ୟୁବେଳେ ଆନନ୍ଦ ଟୋପୋଙ୍କ ହତ୍ୟା ନେଇକି ତାଙ୍କ ବାପା ନିଶ୍ଚିତ ଭାବେ ଭୁବନେଶ୍ୱରରେ ହତ୍ୟା ହେଲା, ଆତ୍ମହତ୍ୟା ହେଲା ବୋଲି ପୋଲିସ କହୁଛି। ଏଠିକାର ଲୋକାଲ ଥାନାକୁ ଯାଇଥିଲେ, ନିଶ୍ଚିତ ଭାବେ ଏଠିକାର ଯିଏ ଜିଲ୍ଲାର ପୋଲିସ ଅଧିକାରୀ ତାଙ୍କୁ ଭେଟି ହୋଇଥିବେ। କମିଶନରେଟ୍ ପୋଲିସକୁ ଅଧିକାର ଦିଆଯାଇଛି ଡିଜିଙ୍କ ସମକକ୍ଷ, ସେ ନିଜେ ଗୁଡ଼ାଏ କଥାକୁ ହସ୍ତକ୍ଷେପ କରିପାରିବେ, ତାଙ୍କୁ ବି ଭେଟିଥିବେ, ଗୃହ ସଚିବଙ୍କୁ ଭେଟିଥିବେ, ଗୃହମନ୍ତ୍ରୀଙ୍କୁ ଭେଟିବା ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିବେ। ବିଫଳ ହେବା ପରେ ହାଇକୋର୍ଟକୁ ଗଲେ, ହାଇକୋର୍ଟ କହିଲା ସେ ଥାନା ଅଧିକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ କାମରେ ରଖନି, ହାଇକୋର୍ଟ କହିଲା। ତାପରେ ଏଫଆଇଆର ହେଲା, ଇନକ୍ୱାରି ସେ ଡିରେକ୍ସନକୁ ଯିବାର କଥା ହେଲା। ଦୁଇ ଦିନ ତଳେ ଆହୁରି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଓଡ଼ିଆ ଝିଅ ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଉପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଆଗରୁ ପୋଲିସ ପାଖକୁ ଯାଇଥିଲେ, ପୋଲିସ ତାଙ୍କ ଗୁହାରି ଶୁଣିଲା ନାହିଁ, କାରଣ ସେ ଶାସକ ଦଳର ବିଧାୟକ, ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କର ଅଛି। ସେ ଅଭିଯୋଗ ଗୁଡ଼ିକ ସବୁ ଗଣମାଧ୍ୟମ ଛପେଇଲାଣି। ମୂଳ କଥା ହେଲା ସେ ଅଭିଯୋଗକୁ ପୋଲିସ ଗ୍ରହଣ କଲା ନାହିଁ, କୋର୍ଟକୁ ହସ୍ତକ୍ଷେପ କରିବା ପଡ଼ିଲା। ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କଲେ, ପୋଲିସ ମକଦ୍ଦମା ରୁଜୁ କରିଛି। କ'ଣ ଚାଲିଛି ଓଡ଼ିଶାରେ? କାହା ହାତରେ ଶାସନ ବ୍ୟବସ୍ଥା ଅଛି? କିଏ ଚଲାଉଛି? ଏଗୁଡ଼ିକ ଆଜି ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ। ଆମେ ଯାହା ଚାହିଁବୁ ତାହା କରିବୁ, ଯାହାକୁ ଯେମିତି ବ୍ୟବହାର କରିବୁ। ମୁଁ ଏଗୁଡ଼ିକ ଚର୍ଚ୍ଚିତ ହୋଇସାରିଥିବା ଲୋକଲୋଚନରେ ଥିବା ଘଟଣାଗୁଡ଼ିକୁ ଉଲ୍ଲେଖ କରିଲି। ମୁଁ NCERB ର ରିପୋର୍ଟ କଥା ଉଲ୍ଲେଖ କରୁନାହିଁ, ଓଡ଼ିଶାରେ ଝିଅ ମା' ଭଉଣୀମାନଙ୍କର ଅବସ୍ଥା କଥା ଉଲ୍ଲେଖ କରୁନାହିଁ। ଆଜି ନବଦାସଙ୍କର ହତ୍ୟାକାଣ୍ଡ, ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ପଥରରେ ଛେଚିଦେବା ଦୁର୍ବୃତ୍ତମାନଙ୍କ ଦ୍ୱାରା, 3 କେସ୍କୁ କୋର୍ଟକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ FIR ନେବା ପାଇଁ। ତେଣୁ ଆଦିବାସୀ ବାପା ତାର ପୁଅର ହତ୍ୟା ପରେ ଅଭିଯୋଗ କରିପାରିବ ନାହିଁ। ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ଲୋକର ହତ୍ୟା ପରେ ତାର ପରିବାର ଲୋକ ଅଭିଯୋଗ କଲେ FIR ନାଁ ଆସିବ ନାହିଁ। ଯୌନ ବ୍ୟଭିଚାରରେ ସଂଶ୍ଲିଷ୍ଟ ଥିବା ଶାସକ ଦଳର ପ୍ରଭାବଶାଳୀ ବିଧାୟକଙ୍କ ନାଁରେ ଲୋକାଲ ପୋଲିସ ଅଭିଯୋଗ ନେବ ନାହିଁ। ଇଏ ଓଡ଼ିଶାର ଶାସନ ବ୍ୟବସ୍ଥାର ନମୁନା ପ୍ରକଟ କରୁଛି। ଭାରତୀୟ ଜନତା ପାର୍ଟିର ମୁଁ ବିରୋଧୀ ଦଳ ନେତା, ରାଜ୍ୟର ନେତୃମଣ୍ଡଳୀ ସଭାପତି ଏମାନଙ୍କର ସାଙ୍ଗରେ ଆଲୋଚନା ବି କରିଛି। ପାର୍ଟି BJP ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ୟା ସମ୍ପର୍କରେ ରାଜ୍ୟରେ ଜନଜାଗରଣ ତିଆରି କରିବା।